আসলে মানে ঠিক 18 বছর তো, হ্যাঁ 18 বছর আসিছু যে আসছু রহিছু ইয়াড়ে এপটে। প্রথমে আসছিলি কুজেন্দ্রে রহিছিলু আমি বিশ্বনাথ আজ্ঞাঙ্ক আশ্রমরে। ସେଠି ରହିଥିଲୁ, ସେଠି ଆଶ୍ରମ କରିକି ରହିଲୁ। କାମଦାମ ସବୁ ବିଭିନ୍ନ ଗାଁ କାମ ସବୁ କରିବାକୁ ପଡ଼ିଲା, ପିଲାମାନଙ୍କୁ ପଢ଼େଇବା, ଛୋଟ ଝିଅମାନଙ୍କୁ ସାଙ୍ଗରେ ମିଶିକିରି ତାଙ୍କ ଭିତରୁ ସାହସ ଇଏ କରିବା, ସେମାନଙ୍କ ଭିତରେ ବି ପାଠର ଟିକେ ପ୍ରସାର କରିବା, ପଢ଼ାପଢ଼ି କରିବାର, ଏଭଳିଆ ସବୁ କାମ କଲୁ। କୁଷ୍ଠରୋଗୀମାନଙ୍କ ଚିକିତ୍ସା କଲୁ। ଆଉ ୟଜ୍ ବୋଲି ସେ ସମୟରେ ଭାରି ଗୋଟେ ବଡ଼ ଚର୍ମ ରୋଗ ଗୋଟେ ହେଉଥିଲା ୟଜ୍ ବୋଲି, ସେଇଟା ବି ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ବି ତାକୁ ବହୁତ ପ୍ରାଧାନ୍ୟ ଦେଉଥିଲା କେମିତି ସେ ରୋଗ ଭଲ ହେବ। ସେଇଟା କୋରାପୁଟ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ବେଶୀ ହେଉଥିଲା ସେଗୁଡ଼ା। ସେଗୁଡ଼ା ସବୁ କେମିତି ଭଲ ହେବ ସେ ଦିଗରେ ମଧ୍ୟ ଆମେମାନେ କିଛି କାମ କରିଥିଲୁ କିଛି ବର୍ଷ। ଏମିତି କରି କାମ କଲୁ। ଆମ ସାଙ୍ଗରେ ମାଳବାପା ଥିଲେ, ମାଳତୀ ବିଶ୍ୱାଳ ଥିଲେ, ସେ ଡୁମୁରିଗଡ଼ାରେ କାମ କରୁଥିଲେ। ସେ ରମାଦେବୀଙ୍କ ପାଖରୁ ଟ୍ରେନିଂ ନେଇଥିଲେ, ସେମାନଙ୍କ ଆଶ୍ରମରେ ରହିକି ସେ ଶିଖିଥିଲେ। ସେ ରହିଥିଲେ, କେତେକେପା ବୋଲି ଜଣେ ରହିଥିଲେ, ବହୁତ ସ୍ତ୍ରୀ ଲୋକ ସେ ସମୟରେ କାମ କରୁଥିଲେ। ତାପରେ ଭୁଦାନ କାମ ଯେତେବେଳେ ଆମେ ସବୁ ଆରମ୍ଭ ସବୁ କଲେ ସମସ୍ତେ, ମାନେ କାମ ଯେତେବେଳେ ଭଲ ଭାବରେ ଆରମ୍ଭ ହେଲା, ସେତେବେଳେ ବହୁତ ଅପାମାନେ ଆସିଲେ, ବହୁତ ଝିଅମାନେ ଆସିଲେ ରମାଦେବୀଙ୍କ ଆଶ୍ରମରୁ ଟ୍ରେନିଂ ପାଇକିରି, ମାଳତୀ ଦେବୀଙ୍କ ଆଶ୍ରମରୁ, ନବଜୀବନ ମଣ୍ଡଳରୁ ଟ୍ରେନିଂ ପାଇକି ବହୁତ ଝିଅ ଆସିକିରି କୋରାପୁଟ ଅଞ୍ଚଳରେ, ଗଞ୍ଜାମ ଅଞ୍ଚଳରେ ରହିକି କାମ କଲେ। ସବୁ ବହୁତ କାମ କରିଛନ୍ତି ସେମାନେ। ତାଦ୍ୱାରା କିଛି ହଉ ନ ହଉ ଅନ୍ତତଃ ଲୋକଙ୍କ ଭିତରୁ ଡର ଚାଲିଯାଇଛି, ଭୟ ଯାଇଛି। ସେମାନେ କେବଳ ସ୍ତ୍ରୀ ଲୋକମାନଙ୍କର କାମ କରୁନଥିଲେ, ପ୍ରଧାନ କାମ କରୁଥିଲେ, ତା ସାଙ୍ଗେ ସାଙ୍ଗେ ଲୋକମାନଙ୍କ ଭିତରେ ଯେଉଁ ଭୟ ଥିଲା ସାହୁକାରକୁ ଭୟ କରିବା, ସେ ଭୟଟା ଦୂର ହୋଇଛି, ବହୁତ ବହୁତ ଦୂର ହୋଇଯାଇଥିଲା ଭୟ। ଲୋକଙ୍କ ଭିତରେ ସାହସ ହୋଇଥିଲା, ସେମାନେ ତାଙ୍କର ଦୁଃଖ ସୁଖ ଅସୁବିଧା ସୁବିଧା ସରକାରଙ୍କ ପାଖରେ ଯାଇ କହିପାରୁଥିଲେ, ପୋଲିସ ପାଖରେ କହିପାରୁଥିଲେ, କି ଅଫିସରମାନଙ୍କ ପାଖରେ ଟିକିଏ ଆପତ୍ତି ଜଣାଇ ପାରୁଥିଲେ। ଏଇ ଭୟା ଏଇଭଳିଆ ସାହସ ସେମାନଙ୍କୁ ସେମାନେ ଦେଉଥିଲେ ଅପାମାନେ। କୁଷ୍ଠ ଚିକିତ୍ସା ବି ବହୁତ ଆମେ କରିଛୁ 4-5 ବର୍ଷ, ସେ ବି କରିଛନ୍ତି, ମୁଁ ବି କରିଛି, ଆମେମାନେ କରିଛୁ। ଅନ୍ୟ କୁଷ୍ଠ ରୋଗ ସେପଟେ ବହୁତ ହେଉଥିଲା ସେ ସମୟରେ, ଏବେ ବି କେଉଁଠି କାମ ଥିବ କିନ୍ତୁ ବହୁତ କମିଯାଇଛି, ବହୁତ କମିଯାଇଛି। ୟସ୍ ତ ପୁରା ନାହିଁ, ଆଉ ୟସ୍ ବର୍ଷଟା ଏମିତି ଗୋଟେ ଘା ଭଳିଆ ହେବ, କାଛୁ ଯେମିତି ହୁଏ ସେମିତି ବଡ଼ ବଡ଼ ହୋଇଯିବ, ମେଲିଯିବ, ଆଉ ଲୋକ ମରିଯିବ। ତାକୁ କେବଳ ଇଞ୍ଜେକ୍ସନ୍ ଦେଇକରି ଭଲ କରିବାକୁ ହେଉଥିଲା। ସେ ତାକୁ ଆମେ ସବୁ ଇଞ୍ଜେକ୍ସନ୍ ଦେବା ଶିଖିକିରି ସେସବୁ ଦେଉଥିଲୁ। ଆଉ କୁଷ୍ଠ ରୋଗୀମାନଙ୍କୁ ମଧ୍ୟ ପ୍ରତ୍ୟେକ, ଆଉ ଭୁଦାନ ସମିତିରେ ମଧ୍ୟ ମୁଁ କାମ କରିଛି 4 ବର୍ଷ, ମୁଁ ସେକ୍ରେଟାରୀ ଥିଲି, ତାର ଭୁଦାନ ସମିତିର ସେକ୍ରେଟାରୀ ଥିଲି। ସେତେବେଳେ ବି ମୁଁ ସେକ୍ରେଟାରିଏଟ୍ ଯାଇଛି, ସେ ସେକ୍ରେଟେରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ଆଲୋଚନା କରିଛି ଜମି ବାଣ୍ଟିବା ବିଷୟରେ। ଜମି ବାଣ୍ଟି ସାରିଲା ପରେ ଯେଉଁମାନେ ଜମି ପାଇଗଲେ, ଯେଉଁଟା ଗ୍ରାମଦାନ ହୋଇଗଲା, ଡିକ୍ଲେୟାର ହୋଇଗଲା, ସରକାର ବହୁତ ଗାଁ ଆମର ଡିକ୍ଲେୟାର କରିଛନ୍ତି ଗ୍ରାମଦାନ ବୋଲି, ତାଙ୍କୁ ମଧ୍ୟ ଟଙ୍କା ମଧ୍ୟ ଦେଇଛନ୍ତି ବହୁତ, ଆମେ ମଧ୍ୟ ଟଙ୍କା ବହୁତ ବାଣ୍ଟିଛୁ। ଆଉ ସେତେବେଳେ ତ ତାପରେ ପରେ ଧୀରେ ଧୀରେ ତ ପରିସ୍ଥିତି ଯାହା ହେଲା ତାକୁ ତ ସମସ୍ତେ ଅନୁଭବ କରୁଛନ୍ତି, ଉପଲବ୍ଧି କରୁଛନ୍ତି। ଆଉ ଭୁଦାନ ସ୍ୱପ୍ନ ଆଉ କ'ଣ ଦେଖିବି, ଆମେ ତ କାମ କରୁଛୁ, କାମ ହିଁ କରୁଛୁ, ବାସ୍ କାମ ହିଁ ହେଇଥିଲା ଆମର ଜୀବନ। ମୁଁ ଅନ୍ୟ କିଛି କେବେ ପ୍ରକୃତରେ ଭାବିନି, ଏଟା ହେବ ସେଟା ହେବ, ଏଟା କରିବୁ ସେଟା କରିବୁ, ସେ କରୁ କରୁ ଯାହା ହେଇଯାଇଛି ହେଇଯାଇଛି। ପିଲାମାନଙ୍କୁ ଯେଉଁ ପାଠ ପଢ଼ିବା ଆରମ୍ଭ, ବର୍ତ୍ତମାନ ଏଇଟା ଯେଉଁ ଧରିଛୁ ଆମେ, ଏଇଟା 1964 ଆରମ୍ଭ କରିଛୁ ଆମେ, ତାକୁ ପିଲାମାନଙ୍କର ପଢ଼ିବା ଆରମ୍ଭ କଲୁ। ପଢ଼େଇବା ସେଇଟା ସେବା ସମାଜ ବୋଲି ଗୋଟେ ଅନୁଷ୍ଠାନ ତିଆରି କଲୁ। ସେଠି ପ୍ରଥମେ 8 ଜଣ ଝିଅ ରହିଥିଲେ, ସେଠି
ପିଲାମାନେ ରହିଲେ ଧୀରେ ଧୀରେ ଆଠ ଜଣରୁ ବଢ଼ି ବଢ଼ି କରି ଏବେ 300 350 ପିଲା ଅଛନ୍ତି ଆମ ପାଖରେ।